ସେତେବେଳେ ପ୍ରଥମ ନାଚିଦେଲେ ମୋର ଟଣା ଟଣା ଆଖି ତୋ ତିରିଛି ଚାହାଣି, ଏଇ ଗୀତରେ ନାଚିଦେଲେ ମୁଁ ଭାବିଲି ଅନୁ ଚୌଧୁରୀ ନାଚୁଛି କି, ମୁଁ ସେଇଠୁ ତାଙ୍କୁ ଲଭ୍ କରିଗଲି। ଓହୋ, ଟଣା ଟଣା ଆଖିରୁ ଥରେ ନା ନା ମିଛ କହିଲେ, ଗୋଟେ ଡ୍ୟାନ୍ସ ଥିଲା ଏ ଲେଡ଼କି ବହୁତ ଆତି ହେ, ମୋତେ ଦେଖି ଦେଖି ଆଉ ନାଚି ପାରିଲିନି। କିଏ ଇରା କିଏ ମୋତିମାଣିକ, ମୁଁ କହିଲି ଆମେ କିନ୍ତୁ ଏକଦମ ମୁସଲିମ, ଆମେ ଏକଦମ ବାଙ୍ଗାଲି, ମୁସଲିମ ନୁହେଁ, ଆମେ ମୁସଲିମ ବସ୍ତିରେ ଥାକିଛି ତ ତାଇ ଜନ୍য ওদের ভাষা একটু একটু অভ্যাস করছি। কেন বলো তো, ব্যাপারটা একটু জমিয়ে চালাও বোধে। ও বাবু ওকে বলে দাও আমরা ঘরবালি নয় বাহার বালি, যদি ঘরবালি করবার ইচ্ছা আছে তাড়াতাড়ি গিয়ে টাকাটা দিয়ে আসবে, নহলে আমরা অন্য কোথায় কোথায় বুক হয়ে যাব। ওই চল চল, এই দুটোই শুকনো কাঠ, একটুও জল নেই। নমস্কার দর্শক বন্ধু, জয় জগন্নাথ, আপনমানকু স্বাগত করুচি মিটুনা ব্লগস ইউটিউব চ্যানেলকু। দর্শক বন্ধু, এমিতি জনে ব্যক্তি সহ মু আপনাকু পরিচিত করিবি, তাকু আপন মানে ভালোভাবে জানিছন্তি, মঞ্চরে অনেক থর দেখিছন্তি। সিয়ে হউচি আম কোণার্ক গণনাট্যর হাস্য অভিনেত্রী রুনু, তাঙ্ক সহিত ভেট হবা, তাঙ্ক স্বামী কিয়ে কোণ করন্তি তাঙ্ক বিষয়ে জানিবা, তাঙ্ক ঘর বিষয়ে জানিবা, তাঙ্ক প্রেম বিষয়ে জানিবা, তাঙ্ক জীবন ইতিহাসর সম্পূর্ণ কাহিনী মু এই ভিডিও মাধ্যমে আপনমানকু দেখাইবি। ভিডিওটি শেষ পর্যন্ত নিশ্চিন্ত ভাবে দেখিবে, আপনার সবু জাঁপারে। কিন্তু ভিডিও দেখা পূর্ব যদি এপর্যন্ত মো চ্যানেল সবসক্রাইব করতে তাহলে সবসক্রাইব করতু, লাইক করতু, পাখের থাকা বেল আইকনকু দবাই দিও। এবে আসন্তু তাঙ্ক সহিত সাক্ষাৎ করিবা। দেখন্তু ইয়ে হচ্ছে আমার কমেডি কুইন রুনু, নমস্কার। ইয়ে হচ্ছে তাঙ্ক স্বামী লিটু, নমস্কার। এবে আসন্তু তাঙ্ক মুহুরু তাঙ্ক পরিচয় বিষয়ে কিছু জানিবা। নমস্কার, ମୁଁ ହେଉଛି ଲିଟୁ ମହାପାତ୍ର, ମୋ ଘର ହେଉଛି ପୁରୀ ବରାଳା ବାଲିଙ୍ଗେଶ୍ୱର, ମୋ ଗାଁ ନାଁ। ମୁଁ ଏବେ କୋଣାର୍କ ଗଣନାଟ୍ୟରେ କୋରିଓଗ୍ରାଫର ଅଛି, ଡ୍ୟାନ୍ସ ରେକର୍ଡ଼ ଡ୍ୟାନ୍ସ ୱିଥ୍ ନାଟକ ଡ୍ୟାନ୍ସରେ। ନମସ୍କାର, ମୁଁ କୋଣାର୍କ ଗଣନାଟ୍ୟରେ ହାସ୍ୟ ଅଭିନେତ୍ରୀ, ଆଉ ମୁଁ ହେଉଛି ରୁନୁ ମହାପାତ୍ର। ମୋ ସ୍ୱାମୀକୁ ତ ଦେଖିଲେ, ସେ ହେଉଛନ୍ତି ଲିଟୁ, ଘର ତ ପୁରୀ ସାକ୍ଷୀ ଉପାଳ, ଗାଁ ନାଁ ହେଉଛି ବରାଳ ବାଲିଙ୍ଗେଶ୍ୱର। ବାପ ଘର ହେଉଛି ଭଦ୍ରକ ବାସୁଦେବପୁର, ଗାଁ ନାଁ ହେଉଛି ବୈକୁଣ୍ଠପୁର ବ୍ରାହ୍ମଣିଆ। ଆଉ ବାପା ମାଆ, ଆମେ ତ ଚାରି ଭଉଣୀ, ଗୋଟେ ଝିଅ, ଗୋଟେ ଝିଅ ମାମୁନି, ଯେଉଁ ବଡ଼ ଦିଦି କି ବାହାଘର, ବଡ଼ ଦିଦି ବାହାଘର ହେଇଯାଇଛନ୍ତି, ଆଉ ମଝିଆ ଦିଦି ଯିଏ ସେ ହିରୋଇନ୍ ଅଛନ୍ତି, ଏଇନେ ଅଛନ୍ତି ପାର୍ବତୀ ଗଣନାଟ୍ୟର, ତାଙ୍କ ନାଁ ରୀନା, ରୀନା ନାୟକ, ରୀନା ନାୟକ। ଆପଣମାନେ ଦେଖିଥିବେ ରୀନା, ରାଜୁ ରୀନା ଅଛନ୍ତି ପାର୍ବତୀ ଗଣନାଟ୍ୟରେ ବର୍ତ୍ତମାନ ଅଛନ୍ତି, ଗତ ବର୍ଷ ବୋଧେ ଥିଲେ ସୂର୍ଯ୍ୟ ମନ୍ଦିରରେ। ରୀନାକୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ, ସିଏ ହେଉଛି ଆମ ରୁନୁର ଭଉଣୀ, ଘରେ ଝିଅ, ବାପ ଘରେ ଅଛି। ଆଜ୍ଞା, ଆମ ଗାଁ ନାଁ ହେଉଛି ଆକ୍ଚୁଆଲି ବରାଳ, ଆମର ସେଠି ଠାକୁର ଥିବା ମହାଦେବ ମନ୍ଦିର ଗୋଟେ ଅଛି, ତାଙ୍କ ନାଁ ହେଉଛି ବାଲୁଙ୍କେଶ୍ୱର, ସେମିତି ବହୁତ ପ୍ରସିଦ୍ଧ ଠାକୁର ଆମର। ଯାହାର ପିଲାପିଲି ହେଉନଥିବ, ବାହାଘର ଫାଘର ହୋଇପାରୁନଥିବ, କାହାର ଚାକିରି ହୋଇପାରୁନଥିବ, ଆମର ସେ ଠାକୁରଙ୍କର ଏମିତି ଗୋଟେ ମହିମା ଅଛି, 21 ଦିନ ତାଙ୍କ ହୁକୁମରେ ଯିଏ ରୁହେ ନିଶ୍ଚିନ୍ତ ତାଙ୍କର ପିଲାପିଲି ହୁଏ, ଚାକିରି ବାକିରି ହୁଏ, ବାହାଘର କେଉଁ ଝିଅର ବାହାଘର ହୋଇପାରୁନଥିବ, କେଉଁ ପୁଅର ବାହାଘର ହୋଇପାରୁନଥିବ, 21 ଦିନ ପରେ ଠାକୁର ତାଙ୍କୁ ଜଣାଇ ଦିଅନ୍ତି ହବ କି ନହବ। ନହବ ଘଟିଛି। ଠିକ ଅଛି, ଆମ ଠାକୁରଙ୍କର ଏମିତି ଗୋଟେ ମହିମା ଅଛି, ଆଠଗଡ଼ ରଜାକୁ ଜାଣିଥିବେ, ସେ ଦେଇଛନ୍ତି 2 ବାଟି ସମ୍ପତ୍ତି ଆମ ଠାକୁରଙ୍କୁ, ଝିଅକୁ ପୁଅ କରିଥିଲେ ଆଠଗଡ଼ ରଜାଙ୍କର,
ଆଠଗଡ଼ ରଜାଙ୍କର ଝିଅକୁ ପୁଅ କରିଥିଲେ ଆମର ସେ ସାକ୍ଷୀ ଗୋପାଳ। ତମେ ମାନେ ଦେଖିବା ଭିତରେ ଏମିତି କାହାର ଘଟଣା ଘଟିଛି? ହଁ, ମୁଁ ନିଶ୍ଚିତ ଲକଡାଉନରେ ସବୁ ଏରିଆରେ ମାନେ ସମସ୍ତଙ୍କ ଏରିଆରେ ସବୁ ପ୍ରସିଦ୍ଧ ଠାକୁର ଅଛନ୍ତି, ସମସ୍ତେ ବିଶ୍ୱାସ କରନ୍ତି। ଆମର ଏଠି ମା ଅଛନ୍ତି, ଆମର ଏଠି ଯା ଡାକିଲେ ଶୁଣନ୍ତି। ସେମିତି ମାନେ କିଛି ଘଟଣା ଘଟିଛି ତମେ ମାନେ ଦେଖିଛ? ମୁଁ କେବେ ବିଶ୍ୱାସ କରିନଥିଲି। ଏଇ ଯେଉଁ 2 ବର୍ଷ ଲକଡାଉନ ହେଇଗଲା, ମୁଁ ତ ପ୍ରଥମେ ଗୋଟେ ଚାହା ଦୋକାନ ଦେଇଥିଲି, ମୋ ଶ୍ୱଶୁର ଘରଙ୍କ ପାଖରେ ଚାହା ଦୋକାନଟା ଦେଇଥିଲି, ସମସ୍ତେ ଜାଣିଛନ୍ତି। ଯେତେବେଳେ ମୋ ବଡ଼ ଭିଣୀ ଏସ୍ପାର୍ଟ କରିଗଲେ, ଘରକୁ ଯିବି ଶୁଦ୍ଧି ହେବା ପାଇଁ, ଗୋଟିଏ 4 ଭଉଣୀ ଆମର, ଆମେ 4 ଭାଇ 4 ଭଉଣୀ, ବଡ଼ ଭିଣୀ ଯେତେବେଳେ ଏସ୍ପାର୍ଟ କରିଗଲେ ଆମେ ଘରକୁ ଡକେଇଲେ ଶୁଦ୍ଧିକ୍ରିୟା କରିବା ପାଇଁ, ଆମେ ନିଶ୍ଚିନ୍ତ ଆମେ ଯିବୁ। ଗଲା ପରେ ମୋ ବଡ଼ ଭାଇ ଆଉ ଛାଡ଼ିଲେନି, କହିଲେ ଠାକୁର ସେବା କରେ, ବ୍ରାହ୍ମଣ ପରିବାରର ଛୁଆ ଆମେ। ମୁଁ ଜାଣିଗଲି ସେଇଠି ଠାକୁରଙ୍କର କ'ଣ ମହିମା ଅଛି। ମୁଁ 3-4 ଜାଗା ଯାଇକରି ପାଦୁକ ବିଭୂତି ଆମର ଗୋଟେ ଥାଏ, ବିଭୂତି ଠାକୁରଙ୍କର ସେଠୁ ବାହାରେ, ମାଟି ଖୋଳା ହେଲେ ବିଭୂତି ବାହାରେ, ଦଶହରା 10 ଦିନ ପୂର୍ବରୁ ସେ ବିଭୂତିଟା ଆମର ଖୋଳାଯାଏ। ନାଗସାପ ସେଠୁ ଗୋଟେ ବାହାରନ୍ତି, ଗୋଟିଏ ବରଗଛ ଅଛି, ସେ ଜାଗାଟା ନାଁ ହେଉଛି ଆମର ବିଭୂତି କ୍ଷେତ୍ର। ଗୋଟିଏ ବରଗଛ ଚାରିପଟ ସାରା ହେଉଛି କିଆ, ସେଇଟା କୁହନ୍ତି। ଗୋଟେ ଅଛି କେତକୀ କିଆ, ଯେଉଁଟା ଜାଗରରେ ସେଇଟା ଲାଗି ହୁଏ ଶିବଙ୍କ ମସ୍ତକ ଉପରେ, କେତକୀ। ଆଉ ଗୋଟେ କିଆ, କେବଳ ତା ଦେହ ସାରା କେବଳ କଣ୍ଟା। ଆମ ଠାକୁରଙ୍କ ପାଖରୁ ଗୋଟେ ଆଜ୍ଞାମାଳ ଯାଏ, ସେ ଆଜ୍ଞାମାଳ ସେ ବରଗଛ ପାଖରେ ପିନ୍ଧେଇ ଦେଲା ପରେ ସେଇଠୁ ଗୋଟେ ନାଗସାପ ବାହାରନ୍ତି। ସିଏ ସାପ, ନାଗସାପ ଯେଉଁଠି ଚୋଟ ମାରେ ସେଇଠୁ ଆମର ବିଭୂତି ଖୋଳାଯାଏ। ସେ ବିଭୂତି ଆମେ ହେଉଛୁ 365 ଘର, ଆମ ଗୋଟିଏ ଗାଁରେ 365 ଘର। ପୋଖରୀ ଆମର ଗୋଟେ ଗାଁ ମୁଣ୍ଡରେ ଅଛି, ସେ ପୋଖରୀ ସେପଟରେ ଆଉ ସବୁ ଅଲଗା ଜାତିର ବିଭିନ୍ନ ଲୋକ ଅଛନ୍ତି। ସେ 365 ଘର ଆମର ବିଭୂତି ଖୋଳାଯାଏ। ଦଶହରା ଦିନ ସେ ବିଭୂତି ମସ୍ତଙ୍କ ଉପରେ ଠାକୁରଙ୍କ ପାଖରେ ଲାଗି ହେଲେ ଆମେ ସେଇ ବିଭୂତିକି ବର୍ଷ ସାରା ଧରିକି ଚଳାଉ। ଘରେ ସବୁ କିଏ କିଏ ଅଛନ୍ତି? 11 ବର୍ଷ ହୋଇଥିଲା, ବାବା ଚାଲିଗଲେ, ମୁଁ ସେତେବେଳେ ଗୋଟିପୁଅ ନାଚୁଥିଲି। ଗୋଟିପୁଅ ମାନେ ଆମର ଓଡ଼ିଶୀ, ମୁଁ ନାଚୁଥିଲି। ଦିଲ୍ଲୀରେ ପ୍ରୋଗ୍ରାମ ଥାଏ, ଫୋନ୍ ଗଲା ବାବା ଚାଲିଗଲେ ବୋଲି। ଏବେ ଘରେ ଅଛନ୍ତି, ବଡ଼ ଭାଇ ଅଛନ୍ତି, ତାଙ୍କ ନାଁ ହେଉଛି ସୂର୍ଯ୍ୟକାନ୍ତ ମହାପାତ୍ର। ସିଏ ଏବେ ଠାକୁର ସେବାରେ ପୁରା ସମ୍ପୂର୍ଣ୍ଣ, ଟୋଟାଲ ମନ୍ଦିର ନାହିଁ, କେବଳ ଠାକୁର ସେବାରେ ଅଛନ୍ତି। ଆମେ ହେଉଛୁ 4 ଭାଇ ଭଉଣୀ, 4 ଭଉଣୀ, ଆମେ ସବୁ ଏକାଠି ଅଛୁ ଆମ ଗାଁ ଭିତରେ ଯାତ୍ରାରେ। ଯାତ୍ରାକୁ କେବେ ଆସିଲ? ମୁଁ ଯେତେବେଳେ ଗୋଟିପୁଅ ନାଚୁଥିଲି, ମୁଁ ଗୋଟେ ପୋଖରୀରେ ପହଁରୁଥିଲି, ଆମ ଭାଇକି ଯାଇ କହିଲେ, ମୋ ବଡ଼ ଭାଇକି କହିଲେ, ତମ ସେ ସାନ ଟୋକାଟା ମାନୁନି କାହାକୁ, ପୋଖରୀରେ ପହଁରୁଛି, ମୋ ଭାଇ 3ଟା ଖଡ଼ିକା ଛନ୍ଦିକିରି ମୋତେ ବାଡ଼େଇଥିଲେ। ମୁଁ ରାଗରେ ପଳେଇ ଆସିଥିଲି ସାତଶଙ୍ଖ ଅପେରା। ମୋ ପ୍ରଥମ ଗୁରୁ ହୁଅନ୍ତି ଯାତ୍ରା ପାର୍ଟିର ବବି ଇସଲାମ। ମୋର ସେତେବେଳେ ଚୁଟି ଥାଏ, କାହିଁକିନା ମୁଁ ପୁଅଟେ ଝିଅ ହୋଇକି ନାଚେ, ମୋର ସେତେବେଳେ ଚୁଟି ଥାଏ, ମୋତେ କେହି ଝିଅ ପିଲା ପସନ୍ଦ କରନ୍ତି, ଏଇଟା ଝିଅଟା ମାହିଆଟା ସିଏ କ'ଣ ନାଚିବ। ଆଉ ମେନ୍ ପରିଚାଳକ ଥିଲେ ଗୋଲଖ ମହାରଣା, ସେ ଏବେ ଯାତ୍ରା ସଂସ୍ଥା ଛାଡ଼ି ସାରିଲେଣି, ତାଙ୍କର ମହାରଣା, ସେ ଏବେ କାଠ କାମ କରୁଛନ୍ତି। ମୁଁ ତାଙ୍କରି ଥ୍ରୁରେ ଯାତ୍ରା ପାର୍ଟିକି ଆସିଥିଲି। କେତେ ବର୍ଷ ହେଇଗଲାଣି ଯାତ୍ରା? ମୁଁ 2002 ମସିହାରେ ଆସିଥିଲି। ଏପର୍ଯ୍ୟନ୍ତ କେତେଟା ଅନୁଷ୍ଠାନ ହେଲାଣି? ମୋର ପ୍ରଥମ ପାର୍ଟି ହେଉଛି ସାତଶଙ୍ଖ ଅପେରା, ତାପରେ ଗଲି ତିରଙ୍ଗା, ଆମର ଯେଉଁ ସୁଦାମ ଧୂଳିଗୁଣ୍ଡି ଆପଣ ଜାଣିଥିବେ ଆଗରୁ ବିକ୍ରି ହେଉଥିଲା ତିରଙ୍ଗା, ତାପରେ ଗଲି ଗୋଟେ ଛୋଟ ପାର୍ଟିକି, ଯେତେବେଳେ ରୁନୁ ମ୍ୟାଡ଼ାମଙ୍କୁ ଭଲ ପାଇଲି, ମାଲିକ ଶାସନ ପାର୍ଟିରେ ଜାଣିପାରିଲେ ଇଏ ଭଲ ପାଇବା ହେଇଗଲାଣି ଏଙ୍କର, ଆମକୁ ବିଦା କରିଦେଲେ। ଯାଇଥିଲି ଗୋଟେ ମୁକ୍ତେଶ୍ୱର ମହୁମାଣ ଅପେରା ବାଲେଶ୍ୱର ବାଗୁଡ଼ି, ସେଇଠି ରେଲସେଲ ଭିତରେ ଆମ ମ୍ୟାଡ଼ାମ ସହିତ ମୋ ନାଚ ଦେଲେନି, ମୋର ଭାରି ମନ ଦୁଃଖ ହେଲା। ସବୁବେଳେ ଆମର ମନୋଭାବ ଅଲଗା ରହିଲା, ରେଲସେଲ ଛୁଟି ଆମର 3 ଦିନ ହେଲା, ମାଲିକକୁ ମିଛ କହିକି ଆମେ କଲିକତା ପଳେଇଲୁ 2 ଜଣ ଯାକ। କଲିକତାରେ ତାଙ୍କର ବଡ଼ ଭଉଣୀ ଅଛନ୍ତି, ସେଠି ମ୍ୟାରେଜ୍ କରିଛନ୍ତି, ବଡ଼ ଭଉଣୀ ନୁହଁ ମଝିଆ ଭଉଣୀ ମ୍ୟାରେଜ୍ କରିଛନ୍ତି, ତାଙ୍କରି ଘରେ ଯାଇକରି ଆମେ ରହିଲୁ। ଆମର ଦକ୍ଷିଣକାଳୀ କଲିକତା କାଲିଘାଟ, ସେଇଠି ଆମର ମ୍ୟାରେଜ୍ ହେଇଛି। ଘର ଲୋକ ଜାଣିନାହାନ୍ତି, କେବଳ ତା ଭଉଣୀ ଜାଣିଛି। ବାହାଘର କେତେ ବର୍ଷ ହେଲାଣି ତଥାପି? ଆମର 15 ବର୍ଷ ଖଣ୍ଡେ ହେଇଗଲାଣି। 15 ବର୍ଷ ଯାତ୍ରାରୁ ତ ନେଇକି ପଳେଇଲୁ, ପଳେଇଲୁ ସିଆଡ଼େ ବାହା ହେଇଗଲୁ। ତମର ବ୍ରାହ୍ମଣ ପରିବାର ରୁନୁଆର ତାଙ୍କର ହେଉଛି ଖଣ୍ଡାୟତ ରାଉତ ରାଉତ ତମ ଘରେ ଗ୍ରହଣ କଲେ? ନାଇଁ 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 କଲେନି ଆମ ଘରେ। କେତେ ବର୍ଷ ଘରୁ ଠାରୁ ଦୂରେଇକି ରହିଲା? 4 ବର୍ଷ ରହିଛି ଘର ଠାରୁ ଦୂରେଇକି। ଝିଅ ହେଲା ପରେ ବଡ଼ ଭାଇଙ୍କର ମନ ତରଳିଲା, ଗୋପ କ୍ୟାମ୍ପ ପଡ଼ିଥାଏ କୋଣାର୍କ ପାଟି, ସେଇ କ୍ୟାମ୍ପରେ ଭାଇ ଭାଉଜ ଆସିଥିଲେ, ବଡ଼ ଭାଉଜ ମୋ ଝିଅକୁ ଦେଖିଲା ପରେ ତାଙ୍କ ମନ ତରଳିଗଲା, କହିଲେ ତମେ 2 ଜଣ ଯାତ୍ରା ପାର୍ଟିରେ ରୁହ, ଛୁଆକୁ ମୋତେ ଦେଇଦିଅ। ମୁଁ କହିଲି ବାପ ମା ଯିବନି, ଛୁଆ କେମିତି ଯିବ? ସେଇଠୁ ଆସ୍ତେ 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 ତାପରେ ଆସିଲୁ ବଳଙ୍ଗା କ୍ୟାମ୍ପ,
ବଳ ଆଙ୍କିବା ପରେ ଦୈତାର ନନା ନରି ପଣ୍ଡା ସବୁ ଭାଇକି ଯାଇ ବୁଝାବୁଝି କଲେ ସେଇଠୁ ଆମର ଆସ୍ତେ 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 ଘରକୁ ଯିବା ଆସିବା ଆରମ୍ଭ ହେଲା। ଝିଅ ଗୋଟିଏ ନା ଆଉ ପୁଅ? ଗୋଟିଏ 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 ଝିଅ 13 ବର୍ଷ ହେଲାଣି, ନବମ ଶ୍ରେଣୀରେ ପଢ଼ୁଛି। ଯାତ୍ରାକୁ ଆସିଲି 2005ରେ। ଫାଷ୍ଟ ପାର୍ଟି ହେଉଛି ମୋ ଦିଦିଙ୍କ ବର ନେଇକି ଛାଡ଼ିକି ଆସିଲେ ତାରିଣୀ ଗଣନାଟ୍ୟ, ସେଠି ଏମିତି ଛୋଟ ଛୁଆ ପାର୍ଟ କଲି। ତାପରେ ଆସିଲି ସାତସଙ୍ଗ ଅପେରା, ସାତସଙ୍ଗ ଅପେରାରେ ଟିକେ ଟିକେ ଡ୍ୟାନ୍ସ କଲି, ପୁରା ତ ଡ୍ୟାନ୍ସ ନାଚିଲି ଆଉ ସବୁଥିରେ ଆଉ ନାଚିଲା ପରେ ତାପରେ ଏଙ୍କ ସାଙ୍ଗରେ ଦେଖା ହେଲା ମୋର, ସେଇଠି ଭଲ ପାଇବା ହେଲା। କୋଣାର୍କ ପାର୍ଟି କେତେ ବର୍ଷ ହେଲା? କୋଣାର୍କ ଏଇଟା ମୋର 13 ବର୍ଷ ଚାଲିଛି। ଫାଷ୍ଟ ତ ମୁଁ ବେଇମାନ ନାଟକରେ କାକୁଡ଼ି ପାଠ କଲି କଳା ଯାଇ, ତାପରେ ଦୈତାରୀ ପଣ୍ଡା ବାହାହଉଚିର ପାର୍ବତୀ ପାଠ କଲି। ଆମ ହିରୋଇନ୍ ମାନେ କହିଲେ ଦେଖ ତୁ ପାର୍ବତୀ ଭଳିଆ ଦେଖାହଉଛୁ, ତୁ ଟିକେ ପାଠ କର। ସବୁବେଳେ କ'ଣ କହୁଛୁ ପାଠ କରିବୁନି ପାଠ କରିବୁନି, ମିଟୁ ନବା ନଳି ନବା ସବୁବେଳେ କହିଲେ। ଆଉ ସିଦ୍ଧରାଇ ଯିଏ ଶିବ କରୁଛନ୍ତି ମୋ ସାଙ୍ଗର, ସିଏ ବି କହିଲେ କହିଲେ ତୁ ପାଠ କର, ବଳ ପାଇବ, ଦେଖ ତୁ ଏତେ ଡରେ ନା, ଆମେ ସବୁ ଅଛୁ ନା ସାଙ୍ଗରେ। ଆଉ ମିଟୁ ନବା ପଢ଼ିକି ସ୍କ୍ରିପ୍ଟ ଶୁଣେଇଲେ ମୋତେ, ଯାହାକି ପାଠଟା କରିଦେଲି। ଏଠୁ ସମସ୍ତେ ମୋତେ ଭଲ ପାଇଲେ, କହିଲେ ଯାହା ହଉ ଆଗକୁ ତାହେଲେ ତୁ ଅଭିନୟ କରିବୁ, ୟା ପର ଷ୍ଟେପ୍ ନାଟକ ହେଲେ। ଆଉ ରତିଆଇ ପତେଇ ସବୁ କହିଲେ ତୁ ଏଥର କମେଡ଼ି ପାର୍ଟ କରିବୁ ଫାଇନାଲ। ସେବେଠୁ ତୋର ଚାଲିଛି? ଚାଲିଛି ଆଉ, ପାଠ କରୁଛି ଆଉ, ଆସିକି ନିହାତି 10 ବର୍ଷ ହେଇଗଲାଣି ପାଠ କରୁଛି। କମେଡ଼ି ମାନେ ହାସ୍ୟ ଅଭିନେତ୍ରୀ ଭାବରେ କାହିଁ କରୁଛ? ଅଲଗା ଚରିତ୍ର ତ କରିପାରିଥା? ହଁ ଦେଲେ କରିବି, ନିଶ୍ଚୟ କରିବି, ସେମିତି ଭାଗ ପଡ଼ିନି। ତଥାପି ଗୋଟେ ନାଟକରୁ ପଡ଼ିଥିଲା, ରତିଆଇ ଭଉଣୀ କରୁଥିଲି କେନ୍ଦ୍ରାପଡ଼ା ବାବାରେ, ସେମିତି ସାନ ଭଉଣୀ ଫାଣ ଭଉଣୀ ପାଠ ପଢ଼ିଲେ ନିଶ୍ଚୟ କରିବି, ଆଗକୁ ନିହାତି ମୋତେ ଠିଆ କରିଲେ ମୁଁ କରିବି, ପାରିବି ବୋଲି ଅଛି। ସମସ୍ତେ ଭଲ ପାଆନ୍ତି ସେଇଥିପାଇଁ ମୋତେ କାଳୀ ଡାକନ୍ତି, ମୁଁ ଅତି ଗେଲା ତ। ତାମାନେ କ'ଣ ଆମକୁ କେହି ଭଲ ପାଉନାହାନ୍ତି? ତମେ ସବୁ ବଡ଼ ବଡ଼ ମାନେ ହିରୋଇନ୍, ସେଥିପାଇଁ ତମକୁ ଭୟର, ଏଣୁ ତମ ନାଁ ଡାକିଲେ ଚିଡ଼ିବ, ସେଇଥିପାଇଁ ମୁଁ ଟିକେ ଚିଡ଼େ ବୋଲିକି ମୋତେ ସେ କାଳୀ ଡାକନ୍ତି ଆଉ। ମୁଁ ସତରେ କଳା ବା। ତତେ ଗୋଟେ ପ୍ରଶ୍ନ, ତୁ ତ ପୁରା ବ୍ରାହ୍ମଣ ଛୁଆ, କେତେ ସୁନ୍ଦର ବି ଦେଖାଯାଉଛୁ, ଗୋରା ଅଛୁ, ଇଏ କେମିତି ପସନ୍ଦ ହେଲା ଏତେ କାଳୀ? ସେତେବେଳେ ପ୍ରଥମ ନାଚିଦେଲେ ମୋର ଟଣା ଟଣା ଆଖି ତୋ ତିରିଛି ଚାହାଣି, ଏଇ ଗୀତରେ ନାଚିଦେଲେ ମୁଁ ଭାବିଲି ଅନୁ ଚୌଧୁରୀ ନାଚୁଛି କି, ମୁଁ ସେଇଠୁ ତାଙ୍କୁ ଲଭ୍ କରିଗଲି। ଓହୋ, ଟଣା ଟଣା ଆଖିରୁ ତାହେଲେ? ନା ନା ମିଛ କହିଲେ, ଗୋଟେ ଡ୍ୟାନ୍ସ ଥିଲା ଏ ଲେଡ଼କି ବହୁତ ଆତି ହେ, ମୋତେ ଦେଖି ଦେଖି ଆଉ ନାଚି ପାରିଲିନି। ଏତେ ଅଛି ତମର, ଯାହା ହଉ ସେମିତି ସବୁଦିନେ ଭଲରେ ରୁହ, ଭଗବାନ ତମକୁ ଏମିତି ସବୁଦିନେ ଭଲରେ ରଖନ୍ତୁ। ଯେଉଁ ବଙ୍ଗାଳୀ ଭାଷା ବେଳେବେଳେ ତୁ କୁହୁ, କ'ଣ ପାଇଁ, କେମିତି ବଙ୍ଗାଳୀ ଭାଷା କେମିତି ବଙ୍ଗାଳୀ? ମୋ ମାଆ ହେଉଛି ବଙ୍ଗାଳୀ, ଆମେ ହେଉଛୁ କଲିକତାର ଛୁଆବେଳେ ଜନ୍ମସ୍ଥାନ ଆମର କଲିକତା, ମା ମାମୁଁ ଘର, ମାଉସୀ ଘର, ମୋ ଉପର ଦିଦି ବି ସେଠି ବାହା ହେଇଛି, ତାପରେ ଆମେ ଛୋଟବେଳଠୁ ଏଠି ରହିଲୁ ନା। ବାପା ହେଉଛନ୍ତି ଓଡ଼ିଆ ଆଉ ମା ହେଉଛନ୍ତି ବଙ୍ଗାଳୀ, ଆଉ ସିଏ ମ୍ୟାରେଜ୍ ହେଲା ପରେ ସେ ସେଇଠି ରହିଲେ ନା, ଆମେ ବଙ୍ଗାଳୀ କଥା ଶିଖେଇଥିଲୁ। ମାନେ ବଙ୍ଗାଳୀ କଥାରେ ଡାଇଲଗ୍ କିଛି କହିପାରିବେ? ହଁ କହିପାରିବି, ଗୋଟେ ଡାଇଲଗ୍ କହିବି। ଗୋଟେ ନାଟକରେ ନରିନଣା ଡାକୁଛନ୍ତି ଆମକୁ, କିଏ ଇରା କିଏ ମୋତିମାଣିକ, ସେଇଥିରେ ଡାକୁଛନ୍ତି, ନାଁ ଧରି ଡାକୁଛନ୍ତି, ଆମେ ଆସୁଛୁ, ଆସିଲା ପରେ ସେ ପଚାରୁଛନ୍ତି ଯେ ଆଚ୍ଛା ଏ ଦୁଇଟା ମାଲ କେଉଁଠୁ ପାଇଲୁ, ସେଇଠୁ ସେ ପଚାରୁ ତମେ ତୁ କେଉଁଠୁ ଆସୁଛୁ, ମୁଁ କହିବି ଆମେ କିନ୍ତୁ ଏକଦମ ମୁସଲିମ, ଆମେ ଏକଦମ ବାଙ୍ଗାଲି, ମୁସଲିମ ନୁହେଁ, ଆମେ ବାଙ୍ଗାଲି ମୁସଲିମ ବସ୍ତିରେ ଥାକିଛି ତ, ତାଇ ଜନ୍ୟ ଅଧେରେ ଭାଷା ଏକଟୁ ଏକଟୁ ଅଭ୍ୟାସ କରିଛି, କେନ ବୋଲ ତ ବେପାରଟା ଏକଟୁ ଜମିଏ ଚାଲାଓ ବୋଧେ, ଓ ବାବୁ ଓକେ ବୋଲେ ଦାଓ, ଆମଟା ଘରବାଲି ନୁହେଁ ବାହାର ବାଲି, ଯଦି ଘରବାଲି କରିବା ଇଚ୍ଛା ଅଛେ ତା ତାରିଖ ଟାକାଟା ଦିଆଯିବେ, ନହେଲେ ଆମନା ଅନ୍ୟ କଥା କଥା ବୁକ୍ ହୋଇଯାବ, ଭାଇ ଚଲ ଚଲ, ଏଇ ଦୁଟୋଇ ଶୂନ୍ୟ କାଠ ଏକଟୁ ଜଲନେ। ବଢ଼ିଆ ଲାଗିଲା ବଙ୍ଗାଳୀ ଡାଇଲଗ୍ ଟିକେ ଶୁଣିକିରି। ଆପଣମାନେ ତ ରୁନୁକୁ ଦେଖିଲେ, ରୁନୁକୁ ତ ଆଗରୁ ଜାଣିଥିଲେ, ତାଙ୍କ ସ୍ୱାମୀ ଲିଟୁକୁ ବି ଦେଖିଲେ, ତାଙ୍କୁ ଚିହ୍ନିଲେ, ତାଙ୍କ ବିଷୟରେ ଜାଣିଲେ, ତାଙ୍କ ଘର ବିଷୟରେ ଜାଣିଲେ, ତାଙ୍କର ଲଭ୍ ବିଷୟରେ ଜାଣିଲେ, ସବୁ ଜାଣିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।